ତମର ଏଠି ଆଗରୁ ଦିଆହଉଥିଲା? କାଇଁ କୋଉଠୁ ଆଗରୁ ଦିଆହଉଥିଲା? ତମ ପାଖକୁ ରଖିବ। ହଉଛି କଣ କରିବି? ମତେ ଦେବ ତ କରିବି। ଦେବେନି ତାଙ୍କର ଭୋଗ ହବ ସେ କହିଲେ ପଛରେ ପଛରେ ମତେ ଟିକେ ଛାଇ ଦେଖିକି ଜାଗା ଦେବ। ଏଇପଟେ ଛାଇ ଏଇପଟେ ପଳେଇ ଏଇଠି ସବୁ ଜାଗା ହେଇଛି। ତାସଲା ଜରିରେ ଉଖୁରା ଥିଲା ତମର ସେତେବେଳେ ହାଲା କରୁଛି ତାର ଜରିରେ ପୁରେଇଥିଲେ ସେଇଥିରେ ସେଇଟା କରୁଛନ୍ତି। ପାଣିରେ ପକେଇ ସିନ୍ଦୁର ମରା ହେଇନି
ହଁ ଦୀପ କାଟିବେ ସଇଲା ନା ଆଉ ସଇଲା ଘରେ
खाली हाँ हाँ खाली हाँ हाँ तो पुआ मुड़ी ना कहाँ टूटी नहीं जा मत कहलु सिया सिया मुड़ी सिया नहीं सिया नहीं କରିନି ବା पूजा रखिला ମୋର ଦିଟା ପୁଅଙ୍କର